କଳ୍ପନା କରନ୍ତୁ ତ, ପିଲାମାନେ ସ୍କୁଲ ଯାଉଛନ୍ତି, କିନ୍ତୁ କାନ୍ଧରେ ସେଇ ଓଜନିଆ ବ୍ୟାଗ୍ଟା ନାହିଁ। କେମିତି ଲାଗୁଛି ଶୁଣିବାକୁ? ହୁଏତ ଏକ ସ୍ୱପ୍ନ ଭଳି। କିନ୍ତୁ ଜାଣିଛନ୍ତି, ଏହି ଗୋଟିଏ ବିଚାର ଆମ ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ତେବେ ଚାଲନ୍ତୁ, ଏ ବିଷୟରେ ଆହୁରି ଭିତରକୁ ଯାଇ ଜାଣିବା। ହଁ, ସତରେ, ବିନା ସ୍କୁଲ ବ୍ୟାଗ୍ରେ ସ୍କୁଲ? ପ୍ରଶ୍ନଟା ହିଁ ଟିକେ ଅଜବ ଲାଗୁଛି, ନୁହେଁ କି? କିନ୍ତୁ ଏବେ ଏହା ସତ ହେବାକୁ ଯାଉଛି। ଗୋଟେ ମିନିଟ୍ ପାଇଁ ଭାବନ୍ତୁ ତ, ଏମିତି ଗୋଟେ ସ୍କୁଲ ଦିନ ଯେଉଁଠି ପାଠପଢ଼ାର ବୋଝ ନାହିଁ, ବରଂ ଶିଖିବାର ଖାଣ୍ଟି ମଜା ଅଛି। ଆଚ୍ଛା, ଏଇ ଚିତ୍ର ଦୁଇଟାକୁ ଦେଖିଲେ କଥାଟା ପୁରା ସ୍ପଷ୍ଟ ହୋଇଯିବ। ଗୋଟିଏ ପଟେ ବହି ବସ୍ତାନିର ବୋଝ ତଳେ ନଇଁ ପଡ଼ୁଥିବା ପିଲା, ଆଉ ଅନ୍ୟପଟେ ହସ ଖୁସିରେ କିଛି ନୂଆ ଜିନିଷ ଶିଖୁଥିବା ପିଲା। ବାସ୍, ଏଇଠି ହିଁ ତଫାତ୍ ଆମ ପାରମ୍ପରିକ ପାଠପଢ଼ା ଆଉ ଏଇ ନୂଆ ଚିନ୍ତାଧାରା ଭିତରେ। ତେବେ ଏ ଯେଉଁ ପରିବର୍ତ୍ତନ କଥା ଆମେ କହୁଛେ, ତା ନାଁ ହେଉଛି 10 ବ୍ୟାଗ୍ ବିହୀନ ଦିନ। ଆଉ ହଁ, ଏଇଟା କିଛି ଏମିତି ସାଧାରଣ ଯୋଜନା ନୁହେଁ। ଏହା ସିଧାସଳଖ ଆମ ଜାତୀୟ ଶିକ୍ଷା ନୀତି ବା ଏନ୍ଇପି 2020ରୁ ଆସିଥିବା ଗୋଟେ ବହୁତ ବଡ଼ ପଦକ୍ଷେପ। ଆଚ୍ଛା, ତାହେଲେ ଏଇ ଯୋଜନାଟା କେଉଁ ପିଲାଙ୍କ ପାଇଁ? ଦେଖନ୍ତୁ, ମୂଳତଃ ଏହା ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପିଲାଙ୍କ ପାଇଁ ତିଆରି ହୋଇଛି, କିନ୍ତୁ କିଛି କିଛି ଜାଗାରେ ଏହାକୁ ଦଶମ ଶ୍ରେଣୀ ଯାଏ ବି ଲାଗୁ କରାଯାଇପାରେ। ଠିକ୍ ଅଛି, ଏତେ ସମୟ ଧରି ଆମେ ବ୍ୟାଗ୍ ବିହୀନ ଦିନ ବିଷୟରେ କଥା ହେଉଛେ, କିନ୍ତୁ ପ୍ରକୃତିରେ ଏହାର ମାନେ କ'ଣ? ସ୍କୁଲରେ ଏହି ଦିନଗୁଡ଼ିକ କେମିତି କଟିବ? ଚାଲନ୍ତୁ ଜାଣିବା। ପୁରା ସରଳ ଭାଷାରେ ଯଦି କହିବା, ଏଗୁଡ଼ିକ ହେଉଛି ସ୍କୁଲ ବର୍ଷର 10ଟି ଏମିତି ଖାସ୍ ଦିନ, ଯେଉଁଦିନ ପିଲାମାନେ ବହି ଖାତାକୁ ପୂରାପୂରି ପାଖରେ ରଖିବେ ଆଉ ତା ବଦଳରେ ନିଜ ହାତରେ କାମ କରି କିଛି ନୂଆ ଶିଖିବେ। ହଁ, ଏଠି ଗୋଟେ ବହୁତ ଜରୁରୀ କଥା ସ୍ପଷ୍ଟ କରିଦେବା ଭଲ। ଏ ବ୍ୟାଗ୍ ବିହୀନ ଦିନ ମାନେ କୌଣସି ଛୁଟି ଦିନ ନୁହେଁ, ବିଲକୁଲ ନୁହେଁ। ବରଂ ଏହା ହେଉଛି ଏକ ସୁଚିନ୍ତିତ ଶିକ୍ଷଣ ଦିବସ, ଯେଉଁଠି ଶିକ୍ଷକମାନଙ୍କ ତତ୍ତ୍ୱାବଧାନରେ ପିଲାମାନେ ନୂଆ ନୂଆ କୌଶଳ ଶିଖିବେ। ଚାଲନ୍ତୁ, ଏବେ ସବୁଠାରୁ ମଜାଦାର କଥାକୁ ଆସିବା। ଯଦି ପିଲାମାନେ ବହିପତ୍ର ଧରିବେନି, ତାହେଲେ ସେମାନେ ସ୍କୁଲରେ କରିବେ କ'ଣ? ଆସନ୍ତୁ ଦେଖିବା କ'ଣ ସବୁ ରହିଛି ସେମାନଙ୍କ ପାଇଁ। ଦେଖନ୍ତୁ, ଏହି ଦିନଗୁଡ଼ିକର କାର୍ଯ୍ୟକଳାପକୁ ମୋଟାମୋଟି ଭାବେ ଚାରୋଟି ମୁଖ୍ୟ ଭାଗରେ ବାଣ୍ଟି ଦିଆଯାଇଛି। ସେଗୁଡ଼ିକ ହେଲା ବୃତ୍ତିଗତ ତାଲିମ, କ୍ଷେତ୍ର ପରିଦର୍ଶନ, ବିଜ୍ଞାନ ଓ ଟେକ୍ନୋଲୋଜି, ଆଉ ଶେଷରେ କଳା ଓ ହସ୍ତଶିଳ୍ପ। ପ୍ରଥମେ ଆସୁଛି ବୃତ୍ତିଗତ ତାଲିମ। ଏଥିରେ କ'ଣ ହେବ? ପିଲାମାନେ ସିଧା ସ୍ଥାନୀୟ କାରିଗରମାନଙ୍କ ପାଖକୁ ଯିବେ, ଯେମିତିକି ବଢ଼େଇ, ମାଳି କିମ୍ବା କୁମ୍ଭାର। ସେମାନଙ୍କ କାମକୁ ପାଖରୁ ଦେଖିବେ, ଆଉ କେବଳ ଦେଖିବେନି, ବରଂ ନିଜେ ବି ହାତ ଲଗେଇବେ। ଭାବନ୍ତୁ ତ, ନିଜେ ମାଟି ହାଣ୍ଡି ତିଆରି କରିବା କିମ୍ବା ବଗିଚାରେ କାମ କରିବା। ଦ୍ୱିତୀୟରେ ରହିଛି କ୍ଷେତ୍ର ପରିଦର୍ଶନ। ଏଥିରେ ପିଲାମାନଙ୍କୁ ସ୍ଥାନୀୟ ବ୍ୟାଙ୍କ, ପୋଷ୍ଟ ଅଫିସ କିମ୍ବା ସଂଗ୍ରହାଳୟକୁ ନିଆଯାଇପାରିବ। ଏହାଦ୍ୱାରା କ'ଣ ହେବ? ସେମାନେ ଶ୍ରେଣୀଗୃହ ବାହାରେ ନିଜ ସମାଜ ଆଉ ଏହାର ଅନୁଷ୍ଠାନଗୁଡ଼ିକ କେମିତି କାମ କରେ, ସେ ବିଷୟରେ ପ୍ରକୃତ ଜ୍ଞାନ ପାଇପାରିବେ। ଆଉ ତୃତୀୟ କ୍ଷେତ୍ରଟା, ଏଇଟା ବହୁତ ମଜାଦାର, ବିଜ୍ଞାନ ଆଉ ଟେକ୍ନୋଲୋଜି। ପିଲାମାନଙ୍କୁ ସାଇନ୍ସ ପାର୍କ ଏବଂ ଅଟଲ ଟିଙ୍କରିଂ ଲ୍ୟାବ୍ ଭଳି ଜାଗାକୁ ନିଆଯିବ। ସେଠି ସେମାନେ ରୋବୋଟିକ୍ସ, ଡ୍ରୋନ୍ ଭଳି ଆଜିର ଆଧୁନିକ ଟେକ୍ନୋଲୋଜି ସହିତ ସିଧାସଳଖ ପରିଚିତ ହେବେ। ଆଉ ଶେଷରେ ଚତୁର୍ଥରେ ଆସୁଛି କଳା ଓ ହସ୍ତଶିଳ୍ପ। ଏଠାରେ ପିଲାମାନେ ନିଜର ସୃଜନଶୀଳତାକୁ ପୂରା ବ୍ୟବହାର କରିବାର ସୁଯୋଗ ପାଇବେ, ଯେମିତିକି ବର୍ଜ୍ୟବସ୍ତୁରୁ କିଛି ନୂଆ ଜିନିଷ ତିଆରି କରିବା, ନାଟକରେ ଅଭିନୟ କରିବା, ଏପରିକି ମାଟି କିମ୍ବା ପାଣି ପରୀକ୍ଷା କରିବା ଭଳି କାମ। ଠିକ୍ ଅଛି, ଏହି ସବୁ କାର୍ଯ୍ୟକଳାପ ଶୁଣିବାକୁ ତ ବହୁତ ମଜାଦାର ଲାଗୁଛି, କିନ୍ତୁ ଏହା ପଛରେ ଗୋଟେ ବହୁତ ଗଭୀର ଉଦ୍ଦେଶ୍ୟ ବି ଲୁଚି ରହିଛି। ତେବେ ଚାଲନ୍ତୁ ଦେଖିବା, ଏହା ପିଲାମାନଙ୍କୁ ପ୍ରକୃତରେ କିପରି ସାହାଯ୍ୟ କରିବ। ଏହି ପୂରା ଯୋଜନାର ମୂଳ ମନ୍ତ୍ର ହେଉଛି ଶ୍ରମର ମର୍ଯ୍ୟାଦା। ପିଲାଟି ଦିନରୁ ପିଲାମାନଙ୍କ ମନରେ ଏହି ଭାବନା ସୃଷ୍ଟି କରିବା ଯେ କୌଣସି ବି କାମ ଛୋଟ ନୁହେଁ, ପ୍ରତ୍ୟେକ କାମର ନିଜସ୍ୱ ସମ୍ମାନ ଅଛି। ଆଉ ଏହି ଦିନଗୁଡ଼ିକରେ ପିଲାମାନେ କେବଳ ମଜା କରିବେନି, ବରଂ ଏମିତି କିଛି କୌଶଳ ଶିଖିବେ ଯାହା ଜୀବନସାରା କାମରେ ଆସିବ, ଯେମିତିକି ଦଳଗତ ଭାବେ କାମ କରିବା, ନିଜ କଥାକୁ ଠିକ୍ ଭାବରେ ରଖିବା ଆଉ ବାସ୍ତବ ଜୀବନର ସମସ୍ୟାକୁ ସମାଧାନ କରିବା। ଆଉ ସବୁଠୁ ବଡ଼ କଥା ହେଲା, ପାଠପଢ଼ାର ଯେଉଁ ଚାପ, ସେଟା ବହୁତ କମିଯିବ। ଆଚ୍ଛା, ଏବେ ସ୍ୱାଭାବିକ ଭାବେ ଅଭିଭାବକ ଆଉ ଶିକ୍ଷକମାନଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଆସୁଥିବ। ଯଦି ଏସବୁର ପରୀକ୍ଷା ହିଁ ହବାନି, ତାହେଲେ ପିଲାମାନଙ୍କର ପ୍ରଗତିକୁ ମପାଯିବ କେମିତି? ଆଉ ଏହାର ଉତ୍ତର ବୋଧହୁଏ ଟିକେ ଆଶ୍ଚର୍ଯ୍ୟ କରିପାରେ। କୌଣସି ଔପଚାରିକ ମୂଲ୍ୟାଙ୍କନ ହେବ ହିଁ ନାହିଁ। ମାନେ ଏହିସବୁ କାର୍ଯ୍ୟକଳାପ ପାଇଁ କୌଣସି ମାର୍କ କିମ୍ବା ଗ୍ରେଡ୍ ଦିଆଯିବନି, ଶୂନ୍ୟ। ତେବେ ମାର୍କ ବଦଳରେ ଶିକ୍ଷକମାନେ କ'ଣ ଦେଖିବେ? ସେମାନେ ଲକ୍ଷ୍ୟ କରିବେ ପିଲାଟିର ଆଗ୍ରହ କେତେ ଅଛି, ସେ ଦଳରେ କେମିତି କାମ କରୁଛି ଆଉ ନୂଆ ଜିନିଷ ଶିଖିବା ପାଇଁ ତା ଭିତରେ କେତେ ଉତ୍ସାହ ଅଛି। ଏହା ହେଉଛି ଏକ ପୂରାପୂରି ଚାପମୁକ୍ତ ମୂଲ୍ୟାଙ୍କନ। ଆଉ ଏସବୁର ସବୁଠାରୁ ବଡ଼ ଲାଭ କ'ଣ ଜାଣନ୍ତି? ପିଲାମାନେ ବହୁତ କମ୍ ବୟସରୁ ହିଁ ନିଜର ପ୍ରକୃତ ଆଗ୍ରହ କେଉଁଥିରେ ଅଛି ସେ କଥା ଜାଣିପାରିବେ, ଆଉ ଏହା ତାଙ୍କୁ ଭବିଷ୍ୟତରେ କ୍ୟାରିୟର ବାଛିବାରେ ଏକ ସଠିକ୍ ଦିଗ ଦେଖାଇବ। ତେବେ ଏହି ବ୍ୟାଗ୍ବିହୀନ ଦିନ କେବଳ ବହିରୁ ମୁକ୍ତି ଦେଉନି, ବରଂ ଏହା ଆମ ଶିକ୍ଷା ବ୍ୟବସ୍ଥାକୁ ଏକ ନୂଆ ସକାରାତ୍ମକ ଦିଗ ଦେଖାଉଛି। ଏହା ଏମିତି ଏକ ପ୍ରୟାସ ଯାହା ପିଲାମାନଙ୍କୁ କେବଳ ପରୀକ୍ଷା ପାସ୍ କରିବା ପାଇଁ ନୁହେଁ, ବରଂ ଜୀବନ ଜିଇଁବା ପାଇଁ ପ୍ରସ୍ତୁତ କରାଇବ। ତେଣୁ ଏହା କେବଳ ଏକ ନୀତି ନୁହେଁ, ଏହା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନ ଛାଡ଼ିଯାଉଛି। ଏହା କ'ଣ ଆମ ସ୍କୁଲର ପରିଭାଷାକୁ ବଦଳାଇବାର ପ୍ରଥମ ପଦକ୍ଷେପ?